ସମୟ ବଦଳିବା ସହିତ ବଦଳୁଛି ଚିନ୍ତାଧାରା। କାଲି ଘରକୋଣରେ ରହୁଥିବା ନାରୀ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି। କାଲି ଯିଏ ଅବଳା ଦୁର୍ବଳା ଥିଲା, ଆଜି ସେ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ସହ ପାଦରେ ପାଦ ମିଶାଇ ଚାଲୁଛି। ନାରୀ ଆଜି ସବୁ କ୍ଷେତ୍ରରେ ସ୍ୱୟଂ ସମ୍ପୂର୍ଣ୍ଣା। କୌଣସି କାର୍ଯ୍ୟ ପାଇଁ ତାକୁ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ୁନାହିଁ। ନାରୀମାନଙ୍କୁ ସକ୍ଷମ କରିବା ପାଇଁ ସବୁ ଜାଗାରେ ସରକାର ବି ତତ୍ପରତା ପ୍ରଦର୍ଶନ କରୁଛନ୍ତି ଏବଂ ନାରୀଙ୍କୁ ଆଗଧାଡ଼ିକୁ ଆଣିବା ପାଇଁ ବିଭିନ୍ନ ଯୋଜନାମାନ ହାତକୁ ନେଉଛନ୍ତି। ଆଜି ଓମେନ୍ସ ଡେ ବା ବିଶ୍ୱ ମହିଳା ଦିବସ ପାଇଁ ସବୁ ଜାଗାରେ ପ୍ରସ୍ତୁତି ଚାଲିଛି, କିନ୍ତୁ ଏ ସମୟରେ ଆମ କ୍ୟାମେରାରେ ବନ୍ଦୀ ହୋଇଥିଲା ଭିନ୍ନ ଏକ ଦୃଶ୍ୟ। ICICI ବ୍ୟାଙ୍କ ଦ୍ୱାରା ତାଲିମପ୍ରାପ୍ତ କିଛି ମହିଳା ରାଜଧାନୀ ଭୁବନେଶ୍ୱର ସ୍ଥିତ ମହିଳା ଥାନାରେ ଭିନ୍ନ ଢଙ୍ଗରେ ମହିଳା ଦିବସ ପାଳନ କରୁଥିବାର ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଏହାର କିଛି ଝଲକ। By virtue of our part, yes. Womanhood is itself is a strength. Yes. Yes. So being woman is one of the most sophisticated and strong weapon which we have. Yes. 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 Thank you. Happy Women's Day to all of you too. Thank you. Thank you. Once again, I have written gift for them. ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।